25 ଡିସେମ୍ବର ସନ୍ଧ୍ୟା 6ଟା ବାଜି 20 ମିନିଟରେ ଆପଣ ନିଜ ଘରେ ଏହି ପ୍ରକାର ତିନୋଟି ଅଟାରେ ଦୀପ ଜରୁର ଜଳାନ୍ତୁ, ନଚେତ୍ ଆପଣଙ୍କୁ ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏହି ତିନୋଟି ଦୀପ ଜାଳିଲେ ଆପଣଙ୍କ ଘରେ ଯଦି ଯିଏ ଯେତେ ବି ରୋଜଗାର କଲେ ମଧ୍ୟ ସେ ପଇସା ଅଣ୍ଟୁ ନଥିଲେ, ସେ ପଇସା ରହିବା ଷ୍ଟାର୍ଟ ହୋଇଯିବ। ଆପଣଙ୍କର ଦାରିଦ୍ରତା ଉଭାନ ହୋଇଯିବ। ସ୍ଥାୟୀ ଲକ୍ଷ୍ମୀ ମାଙ୍କ ଆଗମନ ହେବ। କେମିତି ବିଧିରେ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ମୁଁ ଯେମିତି ଯେମିତି ଆପଣଙ୍କୁ କହୁଛି, ଠିକ୍ ସେମିତି ହିଁ କରନ୍ତୁ ଆଜ୍ଞା। ହଁ, ଆପଣଙ୍କ ଫ୍ରେଣ୍ଡ ଲିଷ୍ଟ ସମସ୍ତଙ୍କୁ ସେୟାର କରନ୍ତୁ। ଅନ୍ୟମାନେ ବି ନିଜ ଘରୁ ଦାରିଦ୍ରତାଟାକୁ ଦୂର କରିପାରିବେ। ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖି ମୁଁ ଯେମିତି ବିଧିରେ କହୁଛି, ଠିକ୍ ସେମିତି ହିଁ କରନ୍ତୁ ଆଜ୍ଞା। ପ୍ରଥମେ ନିଜେ ସନ୍ଧ୍ୟାରେ ଶୁଦ୍ଧ ହୋଇ କିଛି ଶୁଦ୍ଧ ଅଟା ଆଣିବେ। ତାକୁ ଚକଡ଼ି ଠିକ୍ ଏହିପରି ଦୀପ ତିନୋଟି ଗଢ଼ିବେ। ସେଥିରେ ପୁରା ଲମ୍ବା ଲମ୍ବା ସଳିତା ପକାଇବେ। ଯଦି ଖାଣ୍ଟି ଗୁଆ ଘିଅ ଥିଲେ ଭଲ କଥା, ଯଦି ବି ନାହିଁ ତାହେଲେ ଜଡ଼ା ତେଲ ଆପଣ ପକାଇ ପାରିବେ। ଦୀପ ରେଡ଼ି ହୋଇଗଲା ପରେ ଠିକ୍ 6ଟା ବାଜି 20 ମିନିଟ୍ ଭିତରେ ପ୍ରଥମ ଦୀପ ଆପଣ ଆପଣଙ୍କ ମୁଖ୍ୟ ଦ୍ୱାରରେ ଲଗେଇବେ। ଦ୍ୱିତୀୟଟା ଆପଣଙ୍କ ରୋଷେଇ ଘରେ ବା ଦେଇପିଣ୍ଡି ଘରେ ଜାଳିବେ ଆଉ ତୃତୀୟଟି ତୁଳସୀ ମା ବା ବୃନ୍ଦାବତୀ ମାଙ୍କ ପାଖରେ ଜାଳିଦେବେ। 6ଟା ବାଜି 20 ମିନିଟ୍ ପରେ ଯେତେବେଳେ ଦୀପ ଜଳେଇ ସାରିଥିବେ, ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଝାଡ଼ୁ ମାରିବେ। ଧ୍ୟାନ ଦିଅନ୍ତୁ, ଯେମିତି ଝାଡ଼ୁ ମାରିବା ସମୟରେ ଭିତରୁ ବାହାର ଆଡ଼କୁ ଝାଡ଼ୁ ଯାଏ। ଆଉ ଝାଡ଼ୁ କରିବା ସମୟରେ ଏଇ ମନ୍ତ୍ର ପାଠ କରିବେ: ମା, ମୋ ଘରେ ସ୍ଥାୟୀ ଲକ୍ଷ୍ମୀ ବାସ କରନ୍ତୁ, ଦାରିଦ୍ରତା ଦୂର କରନ୍ତୁ। ସ୍ଥାୟୀ ଲକ୍ଷ୍ମୀ ବାସ କରନ୍ତୁ, ଦାରିଦ୍ରତା ଦୂର କରନ୍ତୁ। ଏମିତି 11 ଥର ମନେ ମନେ ଜପ କରନ୍ତୁ। ମନରେ ଭରସା ବିଶ୍ୱାସ ରଖି କଲେ ନିଶ୍ଚିନ୍ତ ମା ଆପଣଙ୍କ ମନସ୍କାମନାକୁ ପୂରଣ କରିବେ। ତା ସହ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହେବ ଆଉ ଆପଣଙ୍କ ଦାରିଦ୍ରତା ନିଶ୍ଚିନ୍ତ ମା ଲକ୍ଷ୍ମୀ ଦୂର କରିବେ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଏମିତି ଇନଫର୍ମେସନ୍ ବାଲା ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଫଲୋ କରି ରଖିଥାନ୍ତୁ। ଆଗକୁ ସର୍ବପ୍ରଥମେ ଭିଡ଼ିଓ ଆପଣ ହିଁ ଦେଖିପାରିବେ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।